তোমাকে ভালোবাসি। বাଳ ଭାଷା କହିଲା କିଛି ବୁଝି ହଉ ନାହିଁ କାହିଁକି? ଆରେ ଏ ଭାଷାର କଣ ମାନେଟା ବୁଝେଇ ଦେଇ ଯାଅ। ଏ ଶଳା ପଳେଇଲା ଏଟା। ମୁଁ ଯାଉଛି ମୋ ସାଙ୍ଗ ମାନଙ୍କୁ ପଚାରିକି ଆସେ। ଆରେ ଭାଇ କଣ କରୁଛ କି? ଏଇ ବସି ଫୋନ ଦଉଛି କହ। ଆଉ ଗୋଟେ କଥା ଥିଲା। କହିଲୁ ଏଇ ଗୋଟେ ଝିଅଟେ ମତେ କହିଲା ଆମେ ତୁମକୁ ଭଲବାସେ। ୟା ମାନେଟା କଣ ଜାଣିଛୁ? ଆରେ ପଖାଳଟା ବାସି ଗଲା ପରେ ଏଇଟା ଭଲ ବାସେ ବୋଧେ। ନା ଏଇଟା କହିଥିବ ଆଉ। ଆଉ ତୁ ବାଳ କି ଜାଣିନୁ? ଅଲଗା କିଛି ଗୋଟେ କହିଛି ମତେ। ମୁଁ ଆର ସାଙ୍ଗକୁ ପଚାରିକି ଆସେ ସେ କଣ କହୁଛି। ହଁ ଠିକ ଠିକ ସାଙ୍ଗ କଣ କରୁଛୁ କି? ଏଇ ଅଛି ଆଉ। ଆଉ ଗୋଟେ କଥା ଥିଲା। ଏଇ ଆମେ ତୁମକୁ ଭଲବାସରେ ମାନେ କଣ ଜାଣିଛୁ କି? ଏଇ କଥା ଶୁଣିକି ମତେ ରାତିର ଟୋଟାଲ ନିଦ ହିଁ ହଉନି। ଆରେ ବୋକା ଏତିକି ଜାଣିପାରୁନୁ ବିମଲରେ ପତି ମିଶେଇ ଖାଇଲେ ଭଲ ବାସେ। ଜାଣିଛ ସଞ୍ଜୁ, ମୁଁ ଭାବୁଥିଲି ତମେ ବୋଧେ ଆସିବନି। ଅଜାତ ମାଗିଣା ପଛରେ ଗୋଟେ ଅଛଞ୍ଚା କିଳା ଦେଇଛୁ ତ ପାଖକୁ ଆସିବିନି କେମିତି? ୟାର ମାନେ ଜାଣିବା ପାଇଁ ତ ପାଖକୁ ଆସିବାକୁ ପଡିବ ନା ଆଉ। ଏଇ ରାଗିଲ? ନା ନା ତୁ ତ ଗୋଟେ ଗଜପତି ଘର ଝିଅ, ତୋ ଉପରେ ମୁଁ ରାଗିବି କାହିଁକି? ଆଉ ତୁ ଯୋଉ ମତେ ପଛର ଅଛଞ୍ଚା କିଳାଟା ଦେଇଛୁ ତାକୁ ତ ପୁଣି କାଢିବାକୁ ପଡିବ ନା ପଡିବନି? ଆଚ୍ଛା ତମକୁ ଗୋଟେ କଥା ପଚାରିବି? ନା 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 ଏମିତିରେ ଗୋଟେ ବାଳ ବାଡ କହିଛୁ ସେ ତାର ମୁଁ ହଉଛି ଗାଁ ସାରା ବୁଲି ବୁଲି ମୋ ଗଲୁ ମରିଗଲାଣି। ତୁ ଆହୁରି କହୁଛୁ ପଚାରିବୁ ବୋଲି। ପୁଣି ପଚାରିବୁ? ହଉ ପଚାର ପଚାର ପଚାର। ଏଇ ତମେ କାହାକୁ ଲଭ୍ କରିଛ? ଲଭ୍ ତ କରିନାହିଁ, ଭାବୁଛି ଟୁଙ୍ଗୁରୁ ବଳ ଫର୍ମୁଲା ଟା ପକେଇବି। ଆଉ ଝିଅ ତ ପଟିବେନି, ଭାଉଜ ମାନଙ୍କୁ ଅଟର ଧରିକି ବୁଲେଇମି। ଆଉ ତମେ କିଛି କହିବ କି? ଆପଣଙ୍କ ଇଏରେ ଅଛୁ।